ଆପଣ ଜାଣିଛନ୍ତି, ଧରନ୍ତୁ ନିଜ ରହିତି ଜମିରେ ଯଦି ବି କାହାର ଗୋଟେ ଗଛ ଥିବ, ଗଛ କାଟିବା ପାଇଁ ଅନୁମତି ନେବାକୁ ପଡ଼ୁଛି ଫରେଷ୍ଟ ଡିପାର୍ଟମେଣ୍ଟକୁ, ଏବଂ ଜଏଣ୍ଟ ଇନକ୍ୱାରି ରେଭିନ୍ୟୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଜଏଣ୍ଟ ଇନକ୍ୱାରି କଲାପରେ ଜଣେ ନିଜ ରହିତି ଜାଗାର ଗଛ କାଟିପାରିବ। କିନ୍ତୁ ଯେତେବେଳେ ଶହ ଶହ ସଂଖ୍ୟାରେ ଗଛ କଟାଯାଉଛି ଏବଂ ତହସିଲଦାର କହୁଛନ୍ତି ରାଜ୍ୟ ସରକାର କିଭଳି ଆଦେଶ ଦେଲେ ଗଛ କାଟିବା ପାଇଁ, ରାଜ୍ୟ ସରକାର କିଭଳି ଆଦେଶ ଦେଲେ, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲାବେଳେ ତ ଜାଣିଥିଲେ ସେଇଠି ଗଛ ଅଛି, ଟାଙ୍ଗରା ଭୂମି ବୋଲି ତ ସେଇଟା ନଥିଲା ରେକର୍ଡ଼ରେ, ଏବଂ ଗଛ କଟିଗଲା ପରେ ମୁଖ୍ୟମନ୍ତ୍ରୀ ଆଦେଶ ଦେଉଛନ୍ତି ଗଛ କଟା ବନ୍ଦ ହେଉ, ସମସ୍ତ ଗଛ କଟା ସରିଲାଣି। ଏଥିପାଇଁ କିଏ ଦୋଷୀ, କିଏ ଦାୟୀ? ତହସିଲଦାରଙ୍କର କଥା ହିସାବରେ ଯଦି ଆମେ ଧରିବୁ ରାଜ୍ୟ ସରକାର ଗଛ କାଟିବାକୁ ଆଦେଶ ଦେଇଛନ୍ତି, ତାହେଲେ ସିଧାସଳଖ ମୁଖ୍ୟମନ୍ତ୍ରୀ ଦାୟୀ ବୋଲି ଆମେ କହିବୁ। ତହସିଲଦାରଙ୍କର ଭାଷାରେ ମୁଖ୍ୟମନ୍ତ୍ରୀ ଏ ସରକାର ଦାୟୀ ଗଛ କାଟିବାକୁ ଆଦେଶ ଦେଇଛି। ନାଇଁ, ଆଉ ଦୁଇ ଦିନ ପରେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲରେ ୟା ଉପରେ ଯେଉଁ ପିଟିସନ ଫାଇଲ୍ ହୋଇଛି ସେଠି ବିଚାର ହେବାର ଥିଲା, ତାର ଗୋଟେ ଜଜମେଣ୍ଟ ଆସିଥାନ୍ତା। କିନ୍ତୁ ବୋଧହୁଏ ରାଜ୍ୟ ସରକାରକୁ ଲାଗିଲା ଯେ ସେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲରେ ମଧ୍ୟ ଆଦେଶ ଦେଇପାରେ ଗଛ ନ କାଟିବା ପାଇଁ ସେଇଠି, ସେଇଥିପାଇଁ ଏମାନେ ତା ଆଗରୁ ଗ୍ରୀନ ଟ୍ରିବ୍ୟୁନାଲ ରାୟ ଦେବା ପୂର୍ବରୁ ସମସ୍ତ ଗଛ କାଟିକି ସେଠି ସାଫ କରିଦେଲେ, ଯେ ଗ୍ରୀନ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଲେ ମଧ୍ୟ ତାର ନିର୍ଦ୍ଦେଶ କୌଣସି ମାନେ ଏଠି ରହିବ ନାହିଁ। ଦେଖନ୍ତୁ, ମିଡ଼ିଆରେ ଟିଭିରେ ଆପଣ ଦେଖିଥିବେ କେତେ କେତେ ବଡ଼ ବଡ଼ ସାଇଜ୍ର ଗଛ, ଯେଉଁ ଗଛ ବୋଧହୁଏ 200 ବର୍ଷର ଗଛ, 100 ବର୍ଷର ବଡ଼ ବଡ଼ ଗଛ, ମିଡ଼ିଆ ତ ଭୁଲ କହୁନି, ମିଡ଼ିଆ ସେଠି ଦେଖୁଛି ଗଛ ଆଖି ସାମ୍ନାରେ କଟିଯାଉଛି, ଲୋକେ ଚିତ୍କାର କରୁଛନ୍ତି, ଲୋକଙ୍କ ସାମ୍ନାରେ ମିଡ଼ିଆ ସାମ୍ନାରେ ଶହ ଶହ ବଡ଼ ଗଛ କଟିଛି, ଏବଂ ଯେଉଁଟା ଦୁଇ ଗୁଣା ଆମର ତିନି ଗୁଣା ଗଛ ଲଗାଇବା କଥା ଅର୍ଥମନ୍ତ୍ରୀ କହୁଛନ୍ତି। ଅର୍ଥମନ୍ତ୍ରୀଙ୍କ ଯଦି ପଚାରିବେ ଯେ 19 ବର୍ଷ ଭିତରେ ଏମାନେ ତ ବହୁତ ଜାଗାରେ ବିଜୁ ଏକ୍ସପ୍ରେସ ୱେରେ ଦୁଇ ଗୁଣା ଗଛ ଲଗାଇବା କଥା କହିଥିଲେ, ଆଜି ବି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗୋଟିଏ ଗଛ ବିଜୁ ଏକ୍ସପ୍ରେସ ୱେରେ ହଜାର ସଂଖ୍ୟାରେ ଗଛ କଟିଛି, ଗୋଟିଏ ଗଛ ମଧ୍ୟ ଯୋଗା ହେଇଛି ରାଜ୍ୟ ସରକାର କହିପାରିବେନି। ବିଜୁ ଯୁବ ବାହିନୀକୁ ଗଛ ଯୋଗାଇବା ପାଇଁ କେତେ କୋଟି ଟଙ୍କା ଦିଆହେଇଛି, ଗୋଟିଏ ଗଛ ବଞ୍ଚାଇଛନ୍ତି ଆଜି ସରକାର କହିପାରିବେନି। ଏବଂ ମହାନଦୀ ତୀର ଅଞ୍ଚଳରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକିରି ସେଠି ଆପଣ ଗ୍ରୀନ ରିଭଲ୍ୟୁସନର କଥା ମାନେ କହିଲେ, ଗଛ ଯୋଗାଇବା କଥା କହିଲେ, ଆଜି ଗୋଟିଏ ଗଛ ମଧ୍ୟ 100 କୋଟି ଖର୍ଚ୍ଚ ହେଲା, ଗୋଟିଏ ମଧ୍ୟ ଗଛ ଛିଡ଼ା କଲେ ନାହିଁ। କେବଳ ଲୋକଙ୍କୁ ଭକୁଆ ବନାଇବା ପାଇଁ ଗଛ କଟିଲା, ଦୁଇ ଗୁଣା ଗଛ ଯୋଗାଇବୁ, ଏଟା କେବଳ ଆଶ୍ୱାସନା, ପ୍ରତାରଣା ଏବଂ ଛଳନା ଛଡ଼ା ଏ ସରକାରର ଅନ୍ୟ କିଛି ନୁହଁ। ହଁ, ଦେଖନ୍ତୁ, ଗୁଣିଆ ହେଇକି ଆପଣ ଏବେ ଯେମିତି ଆମେ ସେଠି ଗଛ କାଟିବା ପାଇଁ ଆଦେଶ ଦେଲେ, ସେଠି ଶିଳାନ୍ୟାସ କଲେ ଗୁଣିଆ ହେଇକି 3 ତାରିଖ ନଭେମ୍ବର 3ରେ, ଏବଂ ଯେତେବେଳେ ଜନପ୍ରତିକ୍ରିୟା ହେଲା, ଜନପ୍ରତିକ୍ରିୟା ହେଲା ପରେ ଦେଖିଲି ଯେ ତାଙ୍କ ବିରୋଧରେ ସେ ଜନପ୍ରତିକ୍ରିୟା ଯାଉଛି ସାରା ରାଜ୍ୟରେ, ସେ ତାପରେ ଡାହାଣୀ ହେଇକି ଗୁଣିଆ ହେଇକି ଛିଡ଼ା ହେଲେ ଆଉ କହିଲେ ନାହିଁ ଗଛ କଟା ବନ୍ଦ, ନିଜେ ଫୁକିଲେ, ମାନେ ସେ ନିଜେ ସେ ରୋଗର ମୁକ୍ତ କଲେ, ରୋଗ ଲାଗିଲେ ସେ ରୋଗ କରାଇଲେ ଏବଂ ରୋଗରୁ ବି ମୁକ୍ତ କରାଇଲେ, ଏଇଟାକୁ କହୁଛି ଭୂତ ହେଇକି ଲାଗିଲେ ଏବଂ ଡାହାଣୀ ହେଇକି ଝାଡ଼ିଲେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଗମ୍ଭୀରତା ସହ ନେଇଛି, ଢେଙ୍କାନାଳ ଜିଲ୍ଲା ସେ ଜିଲ୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟି ତା'ର ରଣନୀତି ଆରମ୍ଭ କରୁଛି, ଏବଂ ବିଧାନସଭାରେ ମଧ୍ୟ ଆଉ ଥରେ ଏ ପ୍ରସଙ୍ଗ ଜୋରଦାର ଉଠିବ, ଏବଂ ରାଜ୍ୟ ସରକାରକୁ ଏ ପ୍ରସଙ୍ଗରେ ଘେରିବ, ଗଛ କାଟିଥିବା ଲୋକଙ୍କୁ ଏବଂ ମାଆମାନଙ୍କୁ ଅସମ୍ମାନ ଦେଇଥିବା ପୁଲିସ ଅଧିକାରୀ ବିରୁଦ୍ଧରେ ବି ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିବ, ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରିବ ଏ ସମସ୍ୟାକୁ ନେଇକି। ଦେଖନ୍ତୁ, ଆମେ ବିୟର ଫ୍ୟାକ୍ଟ୍ରି କେଉଁଠି ହଉ ଆମେ ତାକୁ ଆପତ୍ତି କରୁନାହିଁ, କିନ୍ତୁ ଯେଉଁ ଜାଗାରେ ଲୋକେ ପ୍ରଭାବିତ ହେବେ ନାହିଁ, ପରିବେଶ ପ୍ରଭାବିତ ହେବ ନାହିଁ, ଜଙ୍ଗଲ କଟିବ ନାହିଁ, ସେହି ଜାଗାରେ ଏଠି ଟାଙ୍ଗର ଭୂମି ପ୍ରଚୁର ପରିମାଣରେ ଭର୍ତ୍ତି ହୋଇକି ଅଛି, ଯଦି ସେ